ବର୍ଷାଟା ହେଉଛି ଜମା ବର୍ଷା ଛାଡ଼ିବାର ନା ହିଁ ରହୁନି। ବର୍ଷା ପାଖରେ କ'ଣ ଟିକେ ଗରମ ପାଣି ଖାଇବାକୁ କହିବୁ? କ'ଣ କରିବା ଯେ ଖାଇବାକୁ? ମାଛ। ବର୍ଷା ପାଗକୁ ମାଛ ଭଜା ଭଲ ଟେଷ୍ଟରେ। ସୀମା ଭାଇର ପୋଖରୀ ଜାଣିଛ ନା କେଡ଼େ କେଡ଼େ ମାଛ ହେଇଛି? ଦେଖିବ ଭିଡ଼ିଓ କରିକି ଆଣୁଛି ଦେଖିବ। ବହୁତ ବଡ଼ ବଡ଼ ହେଇଛି, ତମେ ମାନେ କେବେ ବିଲିଭ୍ କରିପାରିବନି ହେଲା। ବୋଧେ ବାଲ୍ଟିଟେ ଲେଖେ ମଞ୍ଜି ବାହାରିବ ସେ ଗୋଟେ ମାଛରୁ। ଏତେ ବଡ଼ ବଡ଼ ପୁରା ମାଛ ହେଇଛି ତାଙ୍କର। ଆଣିବା ମାଛ ଆଣିବା। ଦେଖିବା ଟିମା ଭାଇ ମାଛ ଦଉଛି ନା ନାଇଁ। ଆସ ଟିମା ଭାଇର ପୋଖରୀକି ଚାଲ ଯିବା। ସାଙ୍ଗମାନେ ଆସନ୍ତୁ ଟିମା ଭାଇର ପୋଖରୀକି ବୁଲିବାକୁ ଯିବା, ଦେଖିବା କେମିତି। ভিডিও ଦେଖିଲଟି? ভিডিও ଦେଖୁଛଟି? ସୀମା ମାଛ କ'ଣ ଦେବ? ସେ ତ ମାଛକୁ ପୋଷା ବନେଇକି ରଖିଛି, ଖାଇବା ନେଇକି ପୋଖରୀ ଭିତରେ ପଶୁଛି। ମାଛ ସେ ତ ଚାରିପଟାକ ଖାଇବ ବୋଲି ଠିଆ ହେଉଛନ୍ତି। ସେ ମାଛ ବିକିବ? ସିଏ ମନା କଲା, କହିଲା ମୁଁ ବିକିବିନି, ଏରା ସବୁ ମୋ ଛୁଆ ପିଲା। ସୀମା ଭାଇର ହେଲା ଫେରେଇ ଦେଇଛି। ଦେଖୁନ କେଡ଼େ କେଡ଼େ ହେଇଛନ୍ତି ମାଛ ଗୁଡ଼ାକ।